श्रीक्षेत्रे हबिष्याळी जेपरी कौनसी असुविधा न होबो सेतिपाई समस्त व्यवस्था करा जायछि एने तर्जमा एवं समीक्षा करिछन्ते आईनमंत्री पृथ्वीराज हरिचंद मुख्य प्रशासक जिलापालंक छरु आरंभ करि अधिकारी माने एने ध्यान देउछन्ति कार्तिक मास परे श्रृंखलित दर्शन प्रक्रिया आरंभ होबो हबिष्याळी दर्शन सारी किपरि घरकु फेरिबे तार दायित्व राज्य सरकार नेबे कौनसी समस्या हेले तार समाधान होबो एने स्पष्ट निर्देश दिया जायथिबा कहिछन्ति आईनमंत्री पृथ्वीराज हरिचंद ଶ୍ରୀମନ୍ଦିରରେ ଆହୁରି ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ଦର୍ଶନ ଏଥିପାଇଁ ମାର୍ଗଶୀର ମାସରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏହାର ଡିଜାଇନ୍ ଆରମ୍ଭ ହୋଇଛି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଭକ୍ତମାନେ ଯେପରି ସାତ ପାହାଚଠୁ ସିଧା ଯାଇ ଘଣ୍ଟିଦ୍ୱାର ପଟେ ବାହାରିବେ ସେଭଳି ଏକ ବ୍ୟବସ୍ଥା କରାଯାଉଛି ଏହି ବ୍ୟବସ୍ଥାରେ ଭକ୍ତଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ ଏବଂ ସମସ୍ତେ ଭଲ ଭାବରେ ପ୍ରଭୁଙ୍କ ଦର୍ଶନ ସାରି ମନ୍ଦିରରୁ ବାହାରି ପାରିବେ ତେଣୁକରି କୌଣସି ଯେଉଁ ହବିଷ୍ୟାଳି ମାଆମାନେ ଆସିବେ ତାଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ଯାହା ଚେଷ୍ଟା କରିବା କଥା କରୁଛୁ ଏବଂ କୌଣସି ଜାଗାରେ ବି କିଛି ସମସ୍ୟା ହେଲେ ସେ କଥାର ବି ତୁରନ୍ତ ସମାଧାନ କରାଯିବ ଯେମିତି ସେଥିପାଇଁ ଗୋଟେ ଆରେଞ୍ଜମେଣ୍ଟ ବି ସେଇଭଳିଆ କରାଯାଇଛି କଲେକ୍ଟରଙ୍କ ଦୃଷ୍ଟିକୋଣରୁ କଲେକ୍ଟର ପୂରାପୂରି ଭାବରେ ଆଲର୍ଟ ଥିବେ ସେ ଯଦି କିଛି କୌଣସି ପ୍ରକାର ସମସ୍ୟା ନ ହଉ ଜଣେକି ହବିଷ୍ୟାଳିଙ୍କର ବି କୌଣସି ସମସ୍ୟା ନ ହଉ ସେ କଥାକୁ ଆମେ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇକି କରୁଛୁ ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ କାର୍ତ୍ତିକ ମାସର ଭିଡ଼ ସରିଲା ପରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେଉଁଟା ଶୃଙ୍ଖଳିତ ଦର୍ଶନର କଥାଟା ଯେଉଁଟା କୁହାଯାଇଥିଲା ଶୃଙ୍ଖଳିତ ଦର୍ଶନର ପ୍ରକ୍ରିୟା କାର୍ତ୍ତିକ ମାସ ସରୁ ସରୁ ତା'ର ପ୍ରକ୍ରିୟା ଆମେ ଆରମ୍ଭ କରିବୁ ତା'ର ଯେଉଁଭଳି ଭାବରେ ତା'ର ଯୋଜନା ଇତ୍ୟାଦି ଇତ୍ୟାଦି ଯାହା କରିବା କଥା ସେ କଥାକୁ ବି ଆମେ ଆଗକୁ ନେବା ପ୍ରକ୍ରିୟା ଆରମ୍ଭ କରିଛୁ ତେଣୁକରି ମନ୍ଦିରକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଦର୍ଶନଠୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତା'ର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ ବି କରିବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।